ଗଲା ପିଲାଙ୍କ ସ୍ମାର୍ଟ କ୍ଲାସରୁମ୍ ଉଦ୍ଘାଟନ କଲେ ହେଲେ ପାଠ ପଢ଼ାଇଲେନି। ନିର୍ବାଚନରେ ବାହାବା ନେବାକୁ ହେଉଥିଲେ କି ତରବର। 23 ବର୍ଷ ସରକାରରେ ଇଏ କ'ଣ ସେହି ବିକାଶର ଚିତ୍ର। ରାଜ୍ୟରେ ଦୀର୍ଘ ବର୍ଷର ଶାସନ, ତଥାପି କାମରେ ନାହିଁ ସରକାରଙ୍କ ଧ୍ୟାନ। ଏକଥା ଆମେ ଏମିତି କହୁନୁ, ଏ ଦୃଶ୍ୟ ହିଁ କହିଦେଉଛି ପିଲାଙ୍କ ଭବିଷ୍ୟତ ପ୍ରତି ସରକାରଙ୍କ କେତେ ଦରଦ। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା ନଈକେରାରେ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି ସରକାର। ଜିଲ୍ଲା ଖଣିଜ ପାଣ୍ଠିରୁ ପାଖାପାଖି 4.5 କୋଟି ଟଙ୍କା ଖର୍ଚ୍ଚ କରାଯାଇ 2021 ଅକ୍ଟୋବର ସୁଦ୍ଧା ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଟଙ୍କା ତ ଖର୍ଚ୍ଚ ହୋଇଗଲା, ହେଲେ ସମୟରେ କାମ ସରିଲାନି। ସମୟ ଅବଧି ପୁରି ଆଜକୁ ପାଖାପାଖି 2 ବର୍ଷ ବିତିଗଲାଣି, ହେଲେ ଏ ଯାଏ କାମ ସରିବାର ନାଁ ନେଉନି। ସବୁଠୁ ବଡ଼ କଥା ହେଲା ନିର୍ବାଚନ ବେଳ ପାଖେଇ ଆସିଲାଣି, ଯାହାକୁ ଦେଖି କାମ ନ ସରୁଣୁ ବିଦ୍ୟାଳୟର ଉଦ୍ଘାଟନ କାମ କିନ୍ତୁ ସାରିଦେଇଛନ୍ତି ସରକାର। ଆଉ ପିଲାଙ୍କୁ ନେଇ ପାଖ ଏ ବିଦ୍ୟାଳୟରେ ଆଡଜଷ୍ଟ କରିଦେଇଛନ୍ତି, ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଗଭୀର ଅସନ୍ତୋଷ। ସରକାର ଜାଣିବାର କଥା, ସରକାର ମାନେ ସ୍କୁଲ ଖୋଲା ହେଲା, ସେମାନେ ସେ ନିଜେ ଚିନ୍ତା କରିବାର କଥା। ସରକାରର ଦୁର୍ବଳତା ଅଛେ, ଶିକ୍ଷା ପ୍ରତି ଧ୍ୟାନ ଦେଇଛେ, ଶିକ୍ଷା ପ୍ରତି ସ୍କୁଲ ଖୋଲିଛେ ଲୟକେରାରେ, ସେନେ ଯାଉଛନ୍ ଛୁଆମାନେ ବହୁତ ହଇରାଣ ହେଉଛନ୍, ଖାନାପିନା ଭଲସେ ଇଏ ହେଇପାରବାରନି, ଏଇ ବସ୍ ଦେଇନି, ବହୁତ ପ୍ରୋବ୍ଲେମ୍ ମାନେ ହେଉଛେ। କିଏ 20 କିଲୋମିଟରରୁ କିଏ 30 କିଲୋମିଟରରୁ ଦୂରକେ ଲୟକେରାକେ ପଢ଼ି ଯାଉଛନ୍, ଯେନ୍ ସ୍କୁଲ କି ସେଟା ସେ ସ୍କୁଲଟା ପଢ଼ବାର ଛୁଆମାନେ ପଢ଼ବାର ଯୋଗ୍ୟର ଗୋଟେ ସ୍କୁଲ ନୁହେଁ। ଆଉ ଏଇଟାନେ ବିରାଟ ବିଲ୍ଡିଂଟେ ତିଆର ହେଉଛେ, କିନ୍ତୁ ସେ ବିଲ୍ଡିଂଟା ଖେଡ଼ିଆ ହେଇକିରି ରହିଯାଇଛେ ବର୍ଷ ବର୍ଷ ଧରିକିରି। ଟିକେ ଏ ଦୃଶ୍ୟ ଦେଖନ୍ତୁ, ଇଏ କ'ଣ ପିଲାଙ୍କ ପାଇଁ ସରକାର ଦାବି କରୁଥିବା ସେହି ଗୁଣାତ୍ମକ ଶିକ୍ଷା? ଇଏ କ'ଣ ସେହି ସ୍ମାର୍ଟ କ୍ଲାସରୁମ୍ର ଚିତ୍ର କି? ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କ ବାସ୍ତବତା କ'ଣ, ତାହା ଏହି ଦୃଶ୍ୟ ହିଁ ବଖାଣି ଦେଉଛି। ଏହି କାମରେ ନିୟୋଜିତ ସୁପରଭାଇଜରଙ୍କ କହିବା କଥା, କରୋନା ଜନିତ ତାଲାବନ୍ଦ ଯୋଗୁଁ କାମ ପ୍ରଭାବିତ ହୋଇଥିଲା, ଯାହାଫଳରେ କାମ ସରିବାରେ ବିଳମ୍ବ ହେଉଛି। ଆସନ୍ତା 2 ମାସରେ କାମ ଶେଷ ହୋଇଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଠିକାଦାର ଜାଣିଜାଣି କାମ ବିଳମ୍ବ କରୁଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏ ଦିଗରେ ତଦନ୍ତ ଚାଲିଛି ଏବଂ ନିଜେ ଜାଗା ଉପରକୁ ଯାଇ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଏ ବିଲ୍ଡିଂର ଲେଟ୍ ହେବାର କାରଣ, ମଝିରେ ତ ଆପଣ ଦେଖିଥିବେ ଲକଡାଉନରେ ତ ବହୁତ କିଛି ହେଇଗଲା ଅସୁବିଧା, ତାପରେ ଆମର କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କାମ ତ ଏଇଭଳିଆ ଚାଲିଛି, ଚାଲିବ, ଆପଣ ଦେଖିବେ କାମଟା ଠିକ୍ ଚାଲିଛି, କିଛି ଭୁଲ ନାହିଁ। ଡିପ୍ ସେକ୍ସନ୍ ଯେଉଁ ଅଛି ରାଇଟ୍ ସାଇଡ଼୍ରେ, ଆପଣ ଦେଖିବେ ଆମର ବହୁତ ମାଟି ଫିଲିଂ ହେଇଛି, ବୁଝିଲେ କି? ଆଉ ଯାହା ହଉ, ଏ ମାସେ 2 ମାସ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। ଆମର ତ ରେଗୁଲାର ରିଭ୍ୟୁ ହୁଏ, ତାପରେ ବି ଯଦି ସେ ଲୋକ ସାରିବ ନାହିଁ ତାହେଲେ ଆମେ ଆଇନା ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା। ସରକାରଙ୍କ ଉଦାସୀନତା ତଳେ ଚାପି ହୋଇଯାଇଛି ଏଇ କୁନି କୁନି ପିଲାଙ୍କ ଭବିଷ୍ୟତ। ଏମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା ଗୁଣାତ୍ମକ ଶିକ୍ଷାର, ଯାହା କେତେ ପୂରଣ ହୋଇଛି ଆପଣମାନେ ହିଁ ଆକଳନ କରନ୍ତୁ। ଝାରସୁଗୁଡ଼ା ଲଇକେରାରୁ ଚିରଞ୍ଜିଲାଲ ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।